ଖିଲି ଖିଲି ହସେ କାଶତଣ୍ଡି ଦେଖ ମା ଆସୁଛନ୍ତି ବୋଲି ଶୁଭ୍ର ଚାମରରେ ସ୍ୱାଗତ କରିବ ଫୁଲର ଗଜରା ସାଜି ଫୁଲର ଗଜରା ସାଜି। ଶାରଦୀୟ କାଳେ ଭୂମିଠାରୁ ଭୂମା ଦିଶଇ କେଡ଼େ ନିର୍ମଳ କାଶତଣ୍ଡି ଖେଳେ ନଦୀ ବିଲ ବଣେ ସୁଷମା ପ୍ରକୃତି କୂଳ ସୁଷମା ପ୍ରକୃତି କୂଳ। କାଶତଣ୍ଡି ତୁମେ ପାର୍ବଣ ଋତୁରେ କରିଅଛ ଆଗମନ ରୂପ ଲାବଣ୍ୟରେ ସଭିଙ୍କୁ ଭିଜାଇ କରିଦିଅ ବିମୋହନ କରିଦିଅ ବିମୋହନ। ସରଗ ସୁଷମା ଧରାରେ ଖେଳାଅ ମାର ସ୍ୱାଗତ ପାଇଁ ବାର୍ତ୍ତା ସାଙ୍ଗେ ନେଇ ପ୍ରେମ ବାର୍ତ୍ତା ସାଙ୍ଗେ ନେଇ ଆସୁଛନ୍ତି ଜଗଜ୍ଜନନୀ। ସେଥିପାଇଁ ସଜେଇ ହେଉଛି ପ୍ରକୃତି। ନଈ ପଠାରେ ମୁରୁକି ହସୁଛି କାଶତଣ୍ଡି। ନୀଳ ଆକାଶ ତଳେ ଲୁଚକାଳି ଖେଳୁଛନ୍ତି ଧଳା ମେଘ। ଏପଟେ ମାଙ୍କର ଆବାହନୀ ସଙ୍ଗୀତ ରଚନା କରୁଛନ୍ତି କବି ଏବଂ କବୟତ୍ରୀ। ଆମେ ଅଛୁ ନୂଆପଡ଼ା ଜିଲ୍ଲାର ସାରସ୍ୱତ ସାଧନାର ପୀଠ ସିନାପାଲିରେ, ଯେଉଁଠି କବି ଏବଂ କବୟତ୍ରୀମାନେ ମା କାଶତଣ୍ଡି ଏବଂ ବିଭିନ୍ନ ଫୁଲକୁ ନେଇକି ଦଶହରାକୁ ନେଇକି ତାଙ୍କର କବିତା ସବୁ ରଚନା କରିଛନ୍ତି। ଆସନ୍ତୁ ତାଙ୍କଠାରୁ କବିତା ସବୁ ଶୁଣିବା ଏବଂ କିଛି ସମୟ ହଜିଯିବା। ଆଜ୍ଞା କୁହନ୍ତୁ, ମା ଆସୁଛନ୍ତି କାଶତଣ୍ଡିର ସମ୍ଭାର କ'ଣ ସବୁ କବିତା ଲେଖିଛନ୍ତି? ଜଗଜ୍ଜନନୀ ମା ଦୁର୍ଗା ଯେତେବେଳେ ଭୂପୃଷ୍ଠକୁ ଅବତରଣ କରନ୍ତି ସେହି ସମୟରେ ଧଳା ବସ୍ତ୍ର ପରିଧାନ କରି କାଶତଣ୍ଡି ମାଙ୍କୁ ସ୍ୱାଗତ ଜଣାଇଥାଏ। ସେହି ଉପରେ ମୋର କବିତା କାଶତଣ୍ଡି। ଖିଲି ଖିଲି ହସେ କାଶତଣ୍ଡି ଦେଖ ମା ଆସୁଛନ୍ତି ବୋଲି ଶୁଭ୍ର ଚାମରରେ ସ୍ୱାଗତ କରିବ ଫୁଲର ଗଜରା ସାଜି ଫୁଲର ଗଜରା ସାଜି। ଶାରଦୀୟ କାଳେ ଭୂମିଠାରୁ ଭୂମା ଦିଶଇ କେଡ଼େ ନିର୍ମଳ କାଶତଣ୍ଡି ଖେଳେ ନଦୀ ବିଲ ବଣେ ସୁଷମା ପ୍ରକୃତି କୂଳ ସୁଷମା ପ୍ରକୃତି କୂଳ। କାଶତଣ୍ଡି ତୁମେ ପାର୍ବଣ ଋତୁରେ କରିଅଛ ଆଗମନ ରୂପ ଲାବଣ୍ୟରେ ସଭିଙ୍କୁ ଭିଜାଇ କରିଦିଅ ବିମୋହନ କରିଦିଅ ବିମୋହନ। ସରଗ ସୁଷମା ଧରାରେ ଖେଳାଅ ମାର ସ୍ୱାଗତ ପାଇଁ ବାର୍ତ୍ତା ସାଙ୍ଗେ ନେଇ ପ୍ରେମ ବାର୍ତ୍ତା ସାଙ୍ଗେ ନେଇ। ଧନ୍ୟବାଦ। ସତେ ତ କାଶତଣ୍ଡି କେବଳ ଫୁଲ ନୁହଁ, ଧଳାର ଗୋଟେ ଶାଢ଼ୀ ପିନ୍ଧି ମାଙ୍କୁ ସ୍ୱାଗତ କରିବା ପାଇଁ ସେ ଅପେକ୍ଷା କରିଛି। ଆଉ ଜଣେ କବୟତ୍ରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ କବିତା ଶୁଣିବା। କ'ଣ ସେ ଲେଖିଛନ୍ତି? ପ୍ରତ୍ୟୁଷର ନୂତନ ସ୍ୱର୍ଣ୍ଣିମ କିରଣ ସନ୍ଧ୍ୟାର ଆବେଗମୟ ଶୀତଳ ପବନ ତାଳରେ ତାଳ ମିଶେଇ ଧରା ପୃଷ୍ଠକୁ ପୁଲକିତ କରିବା ପାଇଁ ଧବଳ ରଙ୍ଗରେ ନିଜକୁ ରଙ୍ଗେଇ କୋଉ ପବିତ୍ର ପୀଠର ଦେବଦାସୀ ପରି ଝୁମି ଝୁମି ଆସେ କାଶତଣ୍ଡି। ଅନ୍ୟାୟ ରୂପୀ ଅନ୍ଧକାରର ପ୍ରତିହତ ପାଇଁ ମିଥ୍ୟା ଅପବାଦର ଫାଶରେ ବନ୍ଧା ବିକଳ ମନର ଦୁଃଖ ନିବାରଣ ପାଇଁ ପାର୍ବଣରେ ମା ଆସିବେ ବୋଲି ସ୍ୱାଗତ ସକାଶେ ଭାଦ୍ରବର ଶେଷ ପରଶେ ଆଶ୍ୱିନକୁ ଘେନି ହୁଳହୁଳି ଶବଦେ ଆସେ କାଶତଣ୍ଡି। ସବୁଜ କ୍ଷେତର ଅସଜଡ଼ା ହୁଡ଼ା ଅବା ଧରଣୀ ରାଣୀର ନୁଖୁରା ପୃଷ୍ଠକୁ ପଙ୍କଜ ଶୂନ୍ୟ ସରୋବରର ପଙ୍କମୟ ହିଡ଼ ଅବା ତଟିନୀ ସଂସ୍ପର୍ଶେ ଥିବା ବାଲିମୟ ତଟକୁ ମଖମଲି ଶ୍ଵେତ ଝାଲରରେ ସଜେଇବା ପାଇଁ ଆସେ କାଶତଣ୍ଡି। ମା ଗଲାହାରେ ତା ସ୍ଥାନ ନାହିଁ ସିନା, ଖୁସିରେ ଥାଏ ସେ ସଦା ମନ କରେ ନାହିଁ ଊଣା। ଦଶହରା ଶେଷରେ ପ୍ରକୃତି କୋଳରେ ଝାଉଁଳି ଋତୁଚକ୍ର ବଦଳିବା ପରେ ଏକ ନୂତନ ଅଧ୍ୟାୟ ନେଇ ଫି ଥର ହସି ହସି ଆସେ କାଶତଣ୍ଡି। ଅଧର୍ମର ବିନାଶ ପାଇଁ ଏବଂ ଧର୍ମର ସଂସ୍ଥାପନ ପାଇଁ ମା ଧରାବତରଣ କରୁଛନ୍ତି। ସେଥିପାଇଁ କାଶତଣ୍ଡି ପାଖରେ ମାନବିକତା ରୂପ ପରିପ୍ରକାଶ ପାଇଛି। ସେ ମାଙ୍କୁ ହୁଳହୁଳି ଦେଇକି ସ୍ୱାଗତ କରୁଛି, ମା ଆସନ୍ତୁ ଏଠି ଧର୍ମର ସଂସ୍ଥାପନ ହେଉ। ଆଉ ଜଣେ କବି ଅଛନ୍ତି, ତାଙ୍କଠାରୁ ଶୁଣିବା କବିତା। ମୋର କବିତାର ଶୀର୍ଷକ ହେଉଛି ଆଶ୍ୱିନ ଆସିବ ବୋଲି। ଶରତ ଆସିଲେ ମନେ ମୋ ଜାଗଇ ଫୁଲ ପରି ତୁମ ରୂପ, ଦିନେ ନ ଦେଖିଲେ ଆସୁଥିଲ ଧାଇଁ ଲାଗେ ସବୁ ଆଜି ଗପ। ନିରିମଳ ଭୂଇଁ ତୋଫା ଜହ୍ନ ରାତି ବାଟ ଚାହିଁ ଅଛି ତୁମ, ଥିରି ଥିରି ବା ବହୁ ଅଛି ନୀତି ଜାଗଇ ନିର୍ମୋହୀ ପ୍ରେମ। ଧରଣୀ ବୁକୁରେ ଲହରୀ ଖେଳୁଛି କାଶତଣ୍ଡି ଶୁଭ୍ର ରାଣୀ, ସ୍ୱାଗତ ପାଇଁ ସେ ମୋ ସହ ଚାହିଁଛି ଆସଗୁ ଅଭିମାନିନୀ। ଆଲୋକ ଆସିବ ଅନ୍ଧାର ହଟିବ ମା ଆସୁଛନ୍ତି ଦେଖ, ସତ୍ୟ ଯଦି ପ୍ରେମ ସତ୍ୟ ଆମ ଭାବ ଫେରିବ ଧରିଲୋ ସୁଖ। ବାଟ ବାଟରେ ଚାହିଁ ମୁଁ ରହିଛି ଆଶ୍ୱିନ ଆସିବ ବୋଲି, ନିଦ ନାହିଁ ଜମା ଚାହିଁକି ଶୋଇଛି ସ୍ୱଚ୍ଛ କାଶତଣ୍ଡି ହୋଇ ସ୍ୱଚ୍ଛ କାଶତଣ୍ଡି ହୋଇ। ଧନ୍ୟବାଦ। କାଶତଣ୍ଡି ନିଶ୍ଚିତ ଭାବରେ ସବୁ ଯୁଗରେ ସବୁ ଦିନରେ କବି ପ୍ରାଣକୁ ମନ୍ତ୍ରମୁଗ୍ଧ କରିଛି। ହାସ୍ୟ ଲାସ୍ୟମୟୀ କାଶତଣ୍ଡି ପାଇଁ
कवि प्राण सबुले पागल तेणु आउ जड़े कविंकर कविता शुणा काशतंडी को लेकिन मोर कवितार शीर्षक काशतंडीर गीत। शरत छुआरे आसीण आसीछि, शरत छुआरे आसीण गाउछि मृदु समीरणी गीत, मृदु समीरण गीति पुलकित करी मन को छुईछि थिरी थिरी काशतंडी। शरत छुआरे आसीण गाउछि मृदु समीरण गीति पुलकित करी मन को छुऊछि थिरी थिरी काशतंडी। नील आकाश रे उभाजे होइछि तारा मेले तोफा जह्न, सबुज कियारी बदली जाउछि सोना रंग धरे धान, सोना रंग धरे धान। धन्यवाद। आउ जड़े कवि अच्छा शुणा कौन से लिखिं। काशतंडी काशतंडी तोर रूपर के समतुल, काशतंडी तोर रूपर के समतुल, जो मादकता तो अंग रागरे बादल हुए पागल। काशतंडी तोर रूपर के समतुल, काशतंडी तोर विहलित प्रीति रागे, बगर हृदय आक्रोशर भाव जागे। धूप पर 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 आवरणे से आसीण स्पर्श की लागे, काशतंडी तोर विहलित प्रीति रागे। काशतंडी तोर निशाक्त हिल्लोल भ्रमे, काशतंडी तोर निशाक्त हिल्लोल भ्रमे, प्रेमिल उच्छ्वास मो आखि को धरी झुमे। शुभ्रतार तोर आवरण तलु मादकी मोहनी चुमे, शुभ्रतार तोर आवरण तलु मादकी मोहनी चुमे। काशतंडी तोर निशाक्त हिल्लोल भ्रमे। धन्यवाद। काशतंडी निश्चिंत भाव में प्रेममयी प्रीतिमयी माँ प्रीतिर पूजारुणी सी। तेणु कवि माने आज कवयित्री माने माँ को एवं काशतंडी को लेकिन विभिन्न कविता लिखिं। निश्चिंत भाव में आपण मान हृदय को छुई। नुआपड़ा जिला सीनापाली कुणाल चरण बेहेरा।